ନମସ୍କାର ବନ୍ଧୁମାନେ, ଆଜି ଆମେ ଏକ ବିଷୟରେ ଆଲୋଚନା କରିବା, ଯେଉଁଟା ବୀମା ସଖୀ ଯୋଜନା ଏବେ ନୂଆ ବାହାରିଛି, ଯେଉଁଟା ଆପଣ ଗୁଗୁଲରେ ଯଦି ସର୍ଚ୍ଚ କରିବେ ବୀମା ସଖୀ ଯୋଜନା, ଆପଣଙ୍କୁ ଗୋଟେ ଏମିତି ୱେବସାଇଟ୍ ପଳେଇ ଆସିବ, ଯେଉଁଠି ଏଲ୍ଆଇସିର ଲୋଗୋ ଥିବ। ତାପରେ ଆପଣ କ୍ଲିକ୍ କରିବେ। ଏହି ଯୋଜନା ବିଷୟରେ ମୁଁ ଆପଣଙ୍କୁ ସଂକ୍ଷେପରେ କହିବା ପାଇଁ ଚାହୁଁଛି। ଇଏ କେବଳ ମହିଳାମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି ଏଲ୍ଆଇସିରେ ଆପଣ ଏଜେନ୍ସି ନେଇକି ମାସିକ ଦରମା ହିସାବରେ ଇନକମ୍ କରିପାରିବେ। ଏଇଟା ଓନ୍ଲି ଫର୍ ଓମେନ୍। ଏଠି ଲେଖିଛି ଦେଖନ୍ତୁ ୱେବସାଇଟ୍ରେ, ଏକ୍ସକ୍ଲୁସିଭଲି ଫର୍ ଓମେନ୍। ଆପଣ ଦେଖିପାରିବେ, ଏଥିରେ ଏଜ୍ ଲିମିଟ୍ ଦେଇଛି 18 ବର୍ଷରୁ ଅଧିକ ଆଉ 70 ବର୍ଷରୁ କମ୍, ଆଉ ମିନିମମ୍ ଏଜୁକେସନ୍ 10th pass ହେଇଥିବା ନିହାତି ଦରକାର। ଯେଉଁଟା ଆପଣ ଫାର୍ଷ୍ଟ ଇୟର୍ କମିଶନ୍ ଆପଣ ଦେଖିପାରିବେ, ନମ୍ବର ଅଫ୍ ଲାଇଫ୍ସରେ 24ଟା, ଫାର୍ଷ୍ଟ ଇୟର୍ କମିଶନ୍ ହେଲା 48,000। ମାନେ ଆପଣ ପ୍ରଥମ ବର୍ଷରେ 24ଟା ଲୋକଙ୍କର ଇନ୍ସୁରାନ୍ସ ଏଲ୍ଆଇସିରେ କରେଇବେ ଆଉ ପ୍ରଥମ ବର୍ଷ କମିଶନ୍ ପାଇବେ 48,000 ଟଙ୍କା। ତାପରେ ଆପଣଙ୍କୁ ଯେଉଁ ଷ୍ଟାଇପେଣ୍ଡର ବନ୍ଦୋବସ୍ତ କରାଯାଇଛି, ସେଇଟାର ଗୋଟେ ଲିଷ୍ଟ ଦେଇଦେଇଛି ଆପଣଙ୍କୁ। ଫାର୍ଷ୍ଟ ଇୟର୍ରେ 7,000 ଆସିବ, ସେକେଣ୍ଡ ଇୟର୍ରେ ଆପଣଙ୍କୁ 6,000 ପ୍ରତି ମାସ ଆଉ ଥାର୍ଡ଼ ଇୟର୍ରେ ପ୍ରତି ମାସ 5,000। ଆପଣ ଏଇଟା ଦେଖିପାରିବେ, ଏଇଟା ଅଲରେଡ଼ି ସେ ମେନସନ୍ କରିଦେଇଛି। ଏଇ ଯୋଜନାର ମାଧ୍ୟମରେ ଆପଣ ଯଦି 18 ବର୍ଷରୁ ଅଧିକ ଆଉ ମାଟ୍ରିକ ପାସ୍ କରିଛନ୍ତି, ତ ଆପଣମାନେ କୌଣସି ପ୍ରକାର ଇନକମ୍ ପାଉନାହାନ୍ତି, ତାହେଲେ ଏଇ ଯୋଜନାରେ ଆପଣ ଆପ୍ଲାଏ କରିପାରନ୍ତି। କଲେ ମଧ୍ୟ ଆପଣ ନିଶ୍ଚିତ କାମ କରିକି ଏ ପଇସା ଆପଣ ଉଠାଇ ପାରିବେ। ଆର କ୍ରାଇଟେରିଆ ମଧ୍ୟ ଦେଇଦେଇଛି। ଯଦି ଆପଣ ଆଗରୁ କୌଣସି ପ୍ରକାରର ଏଜେଣ୍ଟ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ ଏଲ୍ଆଇସିରେ। ଯଦି ଏଲ୍ଆଇସିରେ ନାହାନ୍ତି ପ୍ରଥମ କରି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ପାଇଁ ଆପଣଙ୍କର କେତେଟା ଡକୁମେଣ୍ଟ ଦରକାର: self attested copy of age proof and address proof ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ର କପି। ଆପଣ ଏଇ ତିନିଟି ଯଦି ଆପଣଙ୍କ ପାଖରେ ଅଛି, ଆପଣ ଆପ୍ଲାଏ କରିପାରିବେ। ଏହାର ୱେବସାଇଟ୍ ମଧ୍ୟ ଓପନ୍ ହେଇଗଲାଣି। ଆପଣ ଚାହିଁଲେ ଆପ୍ଲାଏ ମଧ୍ୟ କରିପାରିବେ। ଆଉ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଏ ସୁବିଧା ପାଇବା ପାଇଁ ଏଗ୍ରି ହେବେ। ପ୍ରଥମ 3 ବର୍ଷ ଆପଣଙ୍କୁ ଟ୍ରେନିଂ ଦିଆଯିବ ଆଉ ଟ୍ରେନିଂ ପିରିୟଡ଼ରେ ହିଁ ଆପଣଙ୍କୁ ପ୍ରଥମ ବର୍ଷ 7,000, ସେକେଣ୍ଡ ଇୟର୍ 6,000 ଆଣ୍ଡ ଥାର୍ଡ଼ ଇୟର୍ 5,000 କରିକି ମନ୍ଥଲି ସାଲାରୀ ମିଳିବ। ଆଉ ତାପରେ କମିଶନ୍ ମଧ୍ୟ ଅଛି। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କ୍ଲିକ୍ here for ବୀମା ସଖୀ ଲେଖା ହେଇଛି, ଆପଣ କ୍ଲିକ୍ କରିବେ। ଆପଣଙ୍କୁ ଆଉ ଗୋଟେ ୱେବସାଇଟ୍କି ନେଇଯିବ, ଯେଉଁଟା ମୁଁ ଅଲରେଡ଼ି ମାରିଛି, ଆପଣ ଦେଖିପାରିବେ। ଏଇଭଳିଆ ୱେବସାଇଟ୍ ଓପନ୍ ହେଇଯିବ। ମାରିଲା ପରେ ଆପଣଙ୍କୁ ଏଇଠି ନେମ୍ ମାଗିବ, ଜେଣ୍ଡର ମାଗିବ, ଫିମେଲ୍ କି ମେଲ୍। ଓନ୍ଲି ଫର୍ ଫିମେଲ୍, ସେଥିପାଇଁ ଏଇଠି କୌଣସି ଅପସନ୍ ନାହିଁ ଚୁଜ୍ କରିବା ପାଇଁ। Nationality Indian, date of birth ମାଗିବ, ଯେଉଁଠି ଏଇଠି ଲେଖିଦେଇଛି ଦେଖନ୍ତୁ, ଏଜ୍ should be between 18ରୁ 70, 18 ବର୍ଷରୁ ଉର୍ଦ୍ଧ୍ୱ ଆଉ 70 ବର୍ଷରୁ କମ୍ ହେଇଥିବା ନିହାତି ଆବଶ୍ୟକ। ମୋବାଇଲ୍ ନମ୍ବର ଆପଣଙ୍କର ଦେବେ ଆଉ ମେଲ୍ I D ଦେବେ। ଆଉ ଏଠି ଆଡ୍ରେସ୍ ମଧ୍ୟ ଚୁଜ୍ କରିବେ। ପିନ୍କୋଡ଼୍ ଆପଣଙ୍କର ଦେଇଦେବେ। ଯେକୌଣସି ଆଡ୍ରେସ୍ ଦେଉଛନ୍ତି, ତା'ର ପିନ୍କୋଡ଼୍ ଦେଇଦେବେ। ତାପରେ ଏଠି ଗୋଟେ କଥା ପଚାରୁଛି କି "Are you related to any agent?" ଆପଣ କୌଣସି ଏଜେଣ୍ଟର ରିଲେଟେଡ଼୍ କି? ଏଠି ୟେସ୍ ଯଦି କରିବେ, ତାହେଲେ ଡିଟେଲ୍ସ ଦେବାକୁ ପଡ଼ିବ। ନୋ ମାରିଦିଅନ୍ତୁ, କୌଣସି ଆବଶ୍ୟକତା ମଧ୍ୟ ନାହିଁ। Not eligible, no ମାରିଦେବେ। କ୍ୟାପଚା ଦେଇଦେଲା ପରେ ଏଇଠି ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ସବମିଟ୍ର ବଟନ୍ଟି ଆକ୍ଟିଭ୍ ହେଇଯିବ। ଆପଣ ସବମିଟ୍ କରିଦେବେ। ମୋର କୌଣସି ଆପ୍ଲାଏ ବର୍ତ୍ତମାନ କରିବାର ନାହିଁ, ସେଥିପାଇଁ ମୁଁ କୌଣସି ଡକୁମେଣ୍ଟ ଫିଲ୍ କରିନି। ଆପଣ ଯଦି ଫିଲ୍ କରୁଛନ୍ତି, ଏଠି ସବମିଟ୍ ଦେଖେଇବ। ସବମିଟ୍ କଲା ପରେ ଆପଣ ଆପ୍ଲାଏ ଷ୍ଟେଜ୍କୁ ପଳେଇବେ, ଯେଉଁଠି ଆପଣ ଏଇ ଫାସିଲିଟି ନେଇପାରିବେ। ଏଇଟା ଏବେ ନୂଆ ବାହାରିଛି। ଆପଣ ଚାହିଁଲେ ଆପ୍ଲାଏ କରନ୍ତୁ। ସବୁ ମହିଳାମାନଙ୍କ ପାଇଁ ବାହାରିଛି। କୌଣସି ପ୍ରକାର କ୍ରାଇଟେରିଆ ନାହିଁ, କେବଳ ଏଜୁକେସନାଲ୍ କ୍ରାଇଟେରିଆ ଆଉ ଏଜ୍ର କ୍ରାଇଟେରିଆ ଅଛି। ଯଦି ଆପଣ ଏହାକୁ କ୍ୱାଲିଫାଏ କରୁଛନ୍ତି, ତାହେଲେ ନିଶ୍ଚିତ ପକାନ୍ତୁ। ଆପଣ ଇନକମ୍ ସୋର୍ସ ଗୋଟେ ପାଇପାରିବେ। Thank you. ଏମିତି ଭ୍ୟାଲୁଏବୁଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାନ୍ତୁ। ରହିଲି, ଧନ୍ୟବାଦ। ୟା ଉପରେ ଆଉ ନେକ୍ସଟ ଭିଡ଼ିଓ ମୁଁ ମଧ୍ୟ ନେଇ ଆସିବି। ତୁମେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। Thank you.